Dil Dosti music. नमस्कार व्यूअर्स मु सिद्धार्थ आपनको स्वागत करूची आपनको फेवरेट शो माने ऑन तरंग म्यूजिक्स दिल दोस्ती म्यूजिक दिल मिलेबा दोस्ती करबा म्यूजिक रो कथा तो हबा ही हबा तेबे असंतु प्रथमे आजिर अतिथि को भेट करबा वेल आगरु टिके ब्रीफिंग दे रखे ए अतिथि टि भारी खास केवल आम पाए नहे समग्र ओडिसा पाए आज्ञा हो किंतु तांको आज हम प्रथमे भेट हबा गोटे प्रसिद्ध पट गायक बा प्लेबैक सिंगर भाबरे बहुत ही उत्तम गांती এবং সেমিতি তাঙ্কর অনেক পরিচয় কিন্তু সঙ্গীত তাঙ্কর প্রথম পরিচয় এবং কথাবার্তা হবা আজি আসন্তু স্বাগত করি নান আদার দ্যান ওয়ান অফ দ্য ফাইনেস্ট ভয়েসেস অফ অলিউড শ্রীযুক্ত চিত্রভানু মহান্তি অলওয়েজ নোন এজ আওয়ার কাবা ভাই বহুত বহুত স্বাগত আপনার দিল দোস্তি মিউজিক ভাই আরম্ভ করা পূর্বর মতো ভাই আগরু কই রাখলে যে টিকে সহজ সহজ কোশ্চেন পচারে অধিক কষ্ট করবে না জিনিস কিছু কষ্ট হব না ভাই মানে ডক্টর অস্ত্রোপচার বলে সব সহজে পারি যাব কিছু হব না প্রথম প্রশ্ন দিল দোস্তি মিউজিক এই তিনোটি শব্দ আপনার লাইফে কোন মহত্ব রাখে দিল তো সদাবেলে মোর ভাঙ্গি যাইছি হ্যাঁ মূল টুটা হওয়া দিল যেটা টুটা দিল বাকি দোস্তি দোস্তি বহুত অছে দোস্ত বহুত অছে আৰু মিউজিক তো মোৰ পেচন আমাৰ জেনেৰেচনৰে আমাৰ ফেমিলিৰে মিউজিক বিলকুল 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 তো এই তিনিটা শব্দ এই প্ৰগ্ৰামৰ আজি যেতিয়া শুনিলি প্ৰগ্ৰাম বিষয়ে আজি আগৰ তো জানিছিলি বহুত ফেমছ প্ৰগ্ৰাম এটা যেতিয়া আপোনাক ধন্যবাদ দেবি তৰংগ মিউজিকক আৰু এই নাঁটা মতে বহুত পচন্দ হ'ল দিল দোস্তি মিউজিক ইয়ে মোৰ লাইফৰে গোটেই পাৰ্ট এটা আবচলুটলি কুহতি যে মিউজিক আমার চুটি ভাগ মানে যদি আপনার জিন্সরে অলে আপনার যে বাপা যদি এটু চন্দা তাহলে আপনার এটু চন্দা হওয়াটা সিওর সেমিতি মিউজিক আপনার কত বিশ্বাস করতে এই কথা যে মিউজিক রক্তরে থাকা দরকার যদি রক্তর নথা মো আজ গাই নথা গীত আবসলুটলি যেহেতু গোটে এত বড় লিজেন্ডারি আনিয়স লোকর পুয় ଆଉ ମୁଁ ସେମିତି କ୍ଲାସିକାଲ ଏମିତି ଶିଖିନି ତଥାପି ମୋ ଗୀତ ଯେହେତୁ ଜିନ୍ରେ ଥିଲା ସେ ଜିନିଷଟା ତେଣୁକରି ସେ ଗୀତଟା ସଙ୍ଗୀତଟା ମୋ ଦେଇ ମାନେ ହେଇପାରିଲା ଆଉ ତେଣୁକରି ଚାଲିଛି ସଙ୍ଗୀତ ଚାଲିଛି ମୁଁ ଭାଇଙ୍କ ବିଷୟରେ କହି ରଖେ କାହାର ସୁପୁତ୍ର ସେ ଆପଣମାନେ ଏଇ ନାଁଟି ମାନେ ଯଦି ଓଡ଼ିଶାରେ ଅଛନ୍ତି କ'ଣ ଭାରତବର୍ଷ ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଓଡ଼ିଆ ସଙ୍ଗୀତ ସହିତ ଯେତେବେଳେ ଏଇ ନାଁଟି ଯୋଡ଼ି ହୁଏ ଓଡ଼ିଆ ସଙ୍ଗୀତ ଆହୁରି ଜବରଦସ୍ତ ହେଇଯାଏ ଆହୁରି ବୋବାଲିଆ ହେଇଯାଏ ଆହୁରି ମାନେ ସୁନାଠୁ ହୀରା ହେଇଯାଏ ଆଜ୍ଞା ହଁ ସାମ୍ନାରେ ଯେ ବସିଛନ୍ତି ଯେଉଁମାନେ ଜାଣିଛନ୍ତି ଭେରି ଓକେ ଯେଉଁମାନେ ଜାଣିନାହାନ୍ତି ତାକୁ କହି ରଖେ ନନ୍ ଅଦର୍ ଦ୍ୟାନ୍ ଦ ଭେରି ଲେଜେଣ୍ଡାରୀ ରକ୍ଷ ମହାନ୍ତିଙ୍କର ସୁପୁତ୍ର ଏବଂ କୁକା ଭାଇଙ୍କର ଅନେକ ଗୀତ ଅନେକ ଗୀତ ଅଗେନ୍ ଭାଇ ଆପଣଙ୍କର କେଉଁଟା ଫେଭରେଟ୍ ପର୍ସନାଲ୍ ଫେଭରେଟ୍ ବହୁତ ଅଛି ପର୍ସନାଲ୍ ଫେଭରେଟ୍ ତଥାପି ସମସ୍ତଙ୍କ ଫେଭରେଟ୍ ମୋର ବି ଗୋଟେ ଫେଭରେଟ୍ ଗୀତ ଯଦି ଆପଣଙ୍କୁ ଟପ୍ ଫାଇଭ୍ ସଙ୍ଗସ୍ ଅଫ୍ ଶ୍ରୀ କୁକା ଭାଇଙ୍କ ବିଷୟରେ କୁହାଯିବ ଏବଂ ଟପ୍ ଫାଇଭ୍ ସଙ୍ଗସ୍ ଆପଣ କେଉଁ କେଉଁ ସଙ୍ଗସ୍କୁ ସିଲେକ୍ଟ କରିବେ ମୁଁ ପ୍ରଥମେ ସିଲେକ୍ଟ କରିବି ପୁଣ୍ୟର ନଦୀ ତୀରଟା ଆଉ ଚିଠି ମୋର ଟିକି ଚଢ଼େଇଟା ଅଛି ବହୁତ ଗୀତ ରେଡ଼ିଓ ଗୀତ ଅଛି ଲୋକଲୋଚନା ଆସିନି ବହୁତ ସୁନ୍ଦର ସୁନ୍ଦର ଗୀତ ଲୋକଲୋଚନା ଆସିନି ଆମେ ଆଣିବୁ ସେଇଟାକୁ ଚେଷ୍ଟା କରୁଛୁ ସେଇଟାକୁ ପୁଣି ଆମେ ରିଭାଇଭ୍ କରିବୁ ଆଉ ଏବେ ତ ବହୁତ ପପୁଲାର ଗୀତ ତାଙ୍କର କିନ୍ତୁ ମୋର ଯେଉଁ ଫେଭରେଟ୍ ସେଇଟା ସବୁ ରେଡ଼ିଓ ଗୀତ ଯେଉଁଟା ଅଛି ଆଉ ସେଇ ଗୀତ ଅଛି କିନ୍ତୁ ଅଗେନ୍ ଫେଭରେଟ୍ ସେଇଠି ରହିଲା ମୋର ଗୋଟେ ଖାସ୍ ଖାସ୍ ଫେଭରେଟ୍ ରହିଛି ରାଜା ଝିଅ ସାଙ୍ଗେ କରିଥିଲେ ଭାବ ହାଏ ଭୁବନେଶ୍ୱରର ହାଟରେ ବହୁତ ହି ଜବରଦସ୍ତ ଥିଲା ଏବଂ ଏଭଳି ମଜେଦାର ଗୀତ ଗାଉଥିଲେ ତଥାପି ବିଫୋର୍ ମୁଭିଙ୍ଗ ଅନ୍ ଟୁ ଏନିଥିଙ୍ଗ ଏବଂ କୁକା ଭାଇଙ୍କ ବିଷୟରେ ତ କଥାବାର୍ତ୍ତା ହେବା ହିଁ ରିଲେସନ୍ସିପ୍ ବିଷୟରେ କଥା ହେବା ଘରେ କେଉଁଭଳିଆ ସମ୍ପର୍କ ଥିଲା ଏବଂ ଖାସ୍ କରିକି ଭାଇନାଙ୍କର ସଙ୍ଗୀତ ପଛରେ ତାଙ୍କର କେତେ ଅବଦାନ ଥିଲା ଏସବୁ ଭିତରେ ଡିସ୍କସ୍ କରିବା କିନ୍ତୁ ଦୋକାନ ଖୋଲା ଅଛି ଆଗେ ଟିକେ ସଟର୍ ଖୋଲିବା ଏବଂ ଗଳାକୁ ଖୋଲିବା ଭାଇ ପ୍ରଥମେ କ'ଣ ଶୁଣେଇବେ ପ୍ରଜୋର ଫର୍ମାଇଶ ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରୁହେ ପକ୍ଷୀଟିଏ ତୁମେ ଜାଣିଛ କି ତାର ନାମ କି କହି ତାକୁ ଛଳନା ପୁଣି
ଇକହିତାକୁ ପ୍ରେମ ପୁଣ୍ୟର ନଦୀ ତୀରେ ଓଃ ବ୍ୟୁଟିଫୁଲ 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 ଏବଂ ସେ ଯୁଗ କ'ଣ ଥିଲା ଏବଂ ସେ ଗୀତ ଗୁଡ଼ା କ'ଣ ଥିଲା ଇରିପ୍ଲେସେବଲ ଭାରି ଇଚ୍ଛା ହୁଏ ସେଇ ଯୁଗରେ ଯାଇକି ଜନ୍ମ ହେବାର କିନ୍ତୁ ପୁଣି ଚାନ୍ସ ମିଳିନଥାନ୍ତା କାରଣ ଖୋଖାଙ୍କ ପାଖରେ ସବୁ ଚାନ୍ସ ଥାଆନ୍ତା ବଟ୍ ଆଗେନ୍ ଲେଜେଣ୍ଡ୍ରି ମ୍ୟୁଜିକ୍ ମେକର ତାଙ୍କ ମ୍ୟୁଜିକ୍ ଆପଣଙ୍କ ସିଙ୍ଗିଂ କ୍ୟାରିୟର୍କୁ କେମିତି ପୁଣି ପଜିଟିଭ୍ କେମିତି କ'ଣ ଆଣିଛି ଆପଣଙ୍କ କ୍ୟାରିୟର୍ରେ ମୁଁ ଏବେ ବି ସବୁବେଳୁ କାରଣ ଗାଇଡ଼୍ କରୁଥିବେ ଏଇ ଗୀତଟା ଏମିତିଆ ଏଇଟା ଏମିତି କରିଦେବେ ସମସ୍ତଙ୍କ ଧାରଣା କିନ୍ତୁ ଗୋଟେ ଜିନିଷ ମୁଁ କହିଦେବାକୁ ଚାହୁଁଛି ସିଏ ଚାରି ମାନେ ଆମ ଭାଇ ଭଉଣୀଙ୍କୁ ସେ ଚାହୁଁନଥିଲେ କି ଏଇ ଲାଇନ୍ରେ ଆସନ୍ତୁ ବୋଲି ରିଏଲି ରିଏଲି ସିଏ ଜମା ଚାହୁଁନଥିଲେ କି ଆମେ ମ୍ୟୁଜିକ୍ ଲାଇନ୍ରେ ଯାଉ ବୋଲି କାରଣ ସିଏ ବହୁତ କଷ୍ଟ ସେ ସହିଛନ୍ତି ବହୁତ କଷ୍ଟ ସେ ପାଇଛନ୍ତି ଆଉ ସେ ତାଙ୍କ ବାୟୋପିକ୍ରେ ବି ଲେଖିଛନ୍ତି ସବୁ ତାଙ୍କର ବାୟୋପିକ୍ରେ ଲେଖିଛନ୍ତି ସେ ବହୁତ ତେଣୁକରି ଆମକୁ କୌଣସି ଟ୍ରେନିଂ ଦିଆହେଲାନି ମ୍ୟୁଜିକ୍ ପାଇଁ ଟ୍ରେନିଂ ସଙ୍ଗୀତ ଶିକ୍ଷା ଦିଆହେଲାନି ଆଉ ତଥାପି କ'ଣ ଗୋଟେ ଆମର ଯେଉଁ ମୁଁ କହିଲି ଆମର ଜେନେଟିକ୍ ଇଏ ରହିଛି ସେଇଟା ଯାହା ହେଲେ ଟିକେ ଟାଣି ହେବ ତ ସିଏ ଯେତେବେଳେ ଟିକେ ମୁଁ ଯେତେବେଳେ ବଡ଼ ଆମେ ଯେତେବେଳେ ବଡ଼ ହେଲୁ ତ ଭାଇ ବି ସିଏ ମ୍ୟୁଜିକ୍ ଫ୍ୟୁଜିକ୍ ତା'ର ଭଲ ମ୍ୟୁଜିକ୍ ଲେଖେ ଗୀତ ଲେଖେ ବଡ଼ ଭାଇ ସିଏ ମ୍ୟୁଜିକ୍ କଲା ତାପରେ ସିଏ ମନା କଲେନି ତାପରେ ମୁଁ ଯେତେବେଳେ ଗାଇବା ଟିକେ ଟିକେ ବାଥରୁମ୍ ସିଙ୍ଗର୍ ଥିଲି ତାପରେ ଘରେ ଟିକେ ଗୁଣୁଗୁଣଉଥିଲି ସିଏ ମୋ ଭଏସ୍ଟାକୁ ଶୁଣିଲେ ଏଇଟା କେଉଁ ବୟସର କଥା ଏଇଟା କଲେଜରେ ମୁଁ ପଢ଼ୁଥିଲି କଲେଜ ବେଳେ କଲେଜ ଟାଇମ୍ ଯେତେବେଳେ ଆସିଲା ଯେ ନାଇଁ ହଁ ସିଏ ଗାଇବା କଥା ହଁ ସିଏ ତାପରେ ଯେତେବେଳେ ଶୁଣିଲେ ମୋ ଭଏସ୍ଟା ଶୁଣିଲେ ତାପରେ ମୋର ଥ୍ରୋଇଂଟା ଶୁଣିଲେ ଯେତେବେଳେ କହିଲେ ତୁ ସିରିୟସ୍ଲି ଗୀତ ଗାଇବାକୁ ଚାହୁଁଛୁ ମୁଁ କହିଲି ନାଇଁ ଏମିତି ନାଇଁ ନା ନା ତୁ ସିରିୟସ୍ଲି ଗୀତ ଗାଇବାକୁ ଚାହୁଁଛୁ କି ଆଉ କ'ଣ କରିବାକୁ ଚାହୁଁଛୁ କ ମୁଁ କହିଲେ ସେମିତି ଆଉ କିଛି ଲାଇଫ୍ରେ ଏମ୍ ନଥିଲା ଆପଣ ସେମିତି ଆଉ ସେ ଯାହା ହେଲେ ବି ଦକ୍ଷ ମହାନ୍ତି ବାପା ହେଲେ ବି ଦକ୍ଷ ମହାନ୍ତି ସେ କ'ଣ ହେଲେ ସେ ଏମିତି ନୁହେଁ କି ପୁଅକୁ ଲବି କରିକି ପୁଅକୁ ବିଲକୁଲ ବିଲକୁଲ ପ୍ରଥମ କରିଦେବ ସେ ଲୋକ ନୁହନ୍ତି ପୁଅ ଯଦି ଭୁଲ କରିଛି ମାନେ ଭୁଲ ସେ ଯିଏ ହେଇଥାଉ ଆଚ୍ଛା ସେମିତି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି ଯଦି ତାପରେ କହିଲୁ ମୋତେ କହିଲେ ତେରେ ମୁଁ ଗାଉଥିଲି ଏଇ ଯୋଉ ତେରେ ମେରେ ବିଚ୍ ମେ ହଁ କେସା ହେ ବନ୍ଧନ ଅଞ୍ଜାନ ଏମିତି ଗୁଣୁଗୁଣେ ଗାଇଲୁ ଜୋରେ ଗାଇଲୁ ଭଲରେ ଗାଇଲୁ ତାପରେ ମୁଁ ଗୀତଟା ଗାଇଲି ଗାଇଲି ସେଇଠି ସେ ବସିଲେ ମୋତେ ଅନେଇଲେ ଗୋଟେ ମିନିଟ୍ ଅନେଇଲେ ତାପରେ ବିଶ୍ୱାସ କରିବନି ଆଖିରେ ଲୁହଟା ବା ଇଏ କଲେ ତାପରେ ମାଆକୁ ଡାକିଲେ ଭିତରେ ଥିଲା ମାଆ ବି ଶୁଣୁଥିଲା ଗୀତ ମାଆକୁ ଡାକିଲେ କହିଲେ ଇଏ ଇଏ ଦେଖିବୁ ଗୀତ ଗାଇବ ଇଏ ଗୀତ ଗାଇବ ପ୍ରେଡିକ୍ସନ ହେଇଗଲା ସେଇଟା ଇଏ ଗୀତ ଗାଇବୁ ଆଉ ତୁ ପରିଶ୍ରମ କର ଲାଗିଯାଏ ପରିଶ୍ରମ କର ଆଉ ସେପଟେ ତ ସେଇ ସେ ତାଙ୍କର ଯିବାର ମୃତ୍ୟୁ ହେବାର ବର୍ଷେ ବର୍ଷେ ପୂର୍ବ ବର୍ଷେ ଦୁଇ ବର୍ଷ ପୂର୍ବରୁ ବୋଧେ ଏଇ ଜିନିଷଟା ତାପରେ ତ ଚାଲିଛି ଆଉ ବାଓ ବାଓ ବହୁତ ହି ବଢ଼ିଆ ଥିଲା ଏଇ ମ୍ୟୁଜିକ୍ ନମ୍ବର ଚର୍ଚ୍ଚାକୁ ଆଗକୁ ବଢ଼େଇବା ଆପଣଙ୍କର ପର୍ସନାଲ ମ୍ୟୁଜିକ୍ ଚଏସେସ୍ ଖାସ କରିକି ଆପଣ ଯେତେବେଳେ ମ୍ୟୁଜିକ୍ କରିବା ଆରମ୍ଭ କଲେ ଜେନେରେସନ୍ ବି ଟିକେ ଚେଞ୍ଜ ହେଉଥିଲା ଅନ୍ୟ ଟାଇପ୍ର ନୂଆ ଯେଉଁ ରେଟ୍ରୋ ପପ୍ ମ୍ୟୁଜିକ୍ ଟାଇପ୍ର ଗୋଟେ ଆସୁଥିଲା ଆପଣ ସେଇ ଚେଞ୍ଜକୁ କେମିତି ଆପଣେଇଲେ ମୁଁ ତ ଆପଣେଇନି ଏପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ମୋର ନିଜର ଯେଉଁ ଟ୍ୟାଲେଣ୍ଟଟାକୁ ଏପର୍ଯ୍ୟନ୍ତ ଦେଖେଇନି ମୋ ଭିତରେ ଯେଉଁ ଟ୍ୟାଲେଣ୍ଟ ମୁଁ ନିଜେ ଜାଣିଛି ଏପର୍ଯ୍ୟନ୍ତ ମୁଁ ସେ ସୁଯୋଗ ପାଇନି ଦେଖେଇବା ପାଇଁ ମୋ ଡାଡ଼ିଙ୍କର ଗୀତ ଗାଉଛି ଷ୍ଟିଲ୍ ମୋତେ ପ୍ରୋଗ୍ରାମ୍ ଆସୁଛି ତାଙ୍କ ଗୀତ ଗାଇବା ପାଇଁ ଅନ୍ୟ ଗୀତ ପାଇଁ ସୁଯୋଗ ମିଳିନି ମୋତେ ଯଦି ସୁଯୋଗ ମିଳିବ ମୁଁ ମୋର ରିଅଲ୍ ଟ୍ୟାଲେଣ୍ଟଟା ମୁଁ ଦେଖେଇବି ମୁଁ ସବୁ ପ୍ରକାର ଗୀତ ଜାଣିଛି କିନ୍ତୁ ମୋତେ ସେ ସୁଯୋଗଟା ମିଳିନି ଏପର୍ଯ୍ୟନ୍ତ ଭାଇ ସୁଯୋଗ ନା ସେଇ ଫର୍ମାଇସ୍ ଆମ ତରଫରୁ କିଛି ଗୋଟେ ମାନେ ଆପାର୍ଟ ଫ୍ରମ୍ କୁକାଇଙ୍କ ଗୀତ ଛାଡ଼ି ଦେଇକି ଆପଣଙ୍କର ଅଗେନ୍ ସେ ଯେଉଁ କହୁଛନ୍ତି ଆପଣ ଗୋଟେ ପ୍ୟାସନ୍ ରହିଛି ଆପଣଙ୍କର ଖାସ୍ ସେଇଟା ସେ ଜଲ୍ବା ଟିକେ ଦେଖିବା ଆମେ ମୁଁ ଗୋଟେ ଗୀତ ଗାଏ ଆର୍ ଡି ବର୍ମାନଙ୍କର ମୁଁ ଟିକେ ବଡ଼ ଫ୍ୟାନ୍ ହିନ୍ଦୀ ଫିନ୍ଦୀ ଗୀତ ଗାଏ ଆଉ ରେହମାନ ସାର୍ଙ୍କର ଟିକେ ମୁଁ ଗୀତ ଫୀତ କିଛି ଗାଏ ଆଉ ଓଡ଼ିଆ ତ ଅଛି ବହୁତ ଓଡ଼ିଆ ଗୀତ ତାଙ୍କର ଆର୍ ଡି ବର୍ମାନ ଅର୍ ରେହମାନ ୟାଙ୍କର ଗୋଟେ କିଛି ଫର୍ମାଇଶ ସମୁଦର୍ ମେ ନହାକେ ଅର୍ ଭି
नमकीन हो गई हो अरे लगा है प्यार का वो रंग अरे लगा है प्यार का वो रंग कि रंगीन हो गई हो समंदर में नहा के और भी नमकीन हो गई हो आउट स्टाइल अच्छी आदि बर्मन कर जाना ओ मेरी जाना अरे मैं हूँ तेरे ख्वाब का राजा अरे लैला ओ मेरी लैला गोड़ा ना पड़ी है जोली वाह बाहर नहीं चलते बिल्कुल बट आर डी बर्मन करो जहाँ स्टाइल हमें कथा हो चाहिए थी तबे यस भाई को पकड़े मैंने काबू भाई को पकड़े बहुत किसी अच्छी आहुरी बहुत किसी अच्छी ब्रेक पर आप अपन को पूर्ण तरह स्वागत दिल दोस्ती म्यूजिक को कथबार्ता आम आगे बढ़ेबा किंतु अगेन आम ये कथबार्ता कौन गोटे महफिल सजाई एवं ये मानते जमी महफिल शेर शायरी हुए ये गीत गायकी हूँ मानते आम गीत भितर कथबार्ता पंचम ता विषय कथा होते टी जेनेशन को आगे बढ़ेगा और आज जेनेरेसन विषय कथबार्ता हाँ आज जेनेसन रमती कौ म्यूजिक कौ संग आपन को खास इम्प्रेस कै आज जेनेसन से मेलोडी ना सत 100% आमे शुणुचु मासे परे आउ से गीत टोटाल मने रहूनी एक्जेक्टली बहुत सिंगर आछंदी ये हनी सिंह ये सब शुणुचु आमे हां सेई मासे भीतर आमे भूली जाऊ एक्जेक्टली हां किंतु जो पुराना गीत जो रहूची कोई भी 90s 80s 70s से गीतर मेलोडी रहीची ता परे 2000 परटु आउ एबेका जनरेशन भल लागु समस्त तो ए जनरेशन पिलांग पई सही गीत सब चलती एबे नाजल वॉइस चलती नाजल वॉइस चलती एबे नाजल वॉइस चलती किंतु भाई गीत सिखिला बेले तो कोंती नाक जमा व्यवहार करंती नी नाक व्यवहार करंती चलती हम गा चलती स्टाइल लोक को पसंद आछी से बेसी दिन रहो नी हां सब पळे ये गोटे माने पवन रो ट्रेन चलती हां सिर्फ बेसी दिन रहो नी ट्रेन चलती से फुनी नेक्स्ट फुनी से आसी जो सोरो को आसी जो सब वाह बट सीरियसली माने आजिकालिका जो म्यूजिक को कहा जाए माने चाइनीज म्यूजिक तार गारंटी वारंटी किसी ना छ मास चलने चलना ना ना से भी बहुत कष्ट रे बट एवरग्रीन रो गारंटी वारंटी किसी ना व्यूअर्स कथबार्ता ये आम आगे बढ़े चलचे तेज कथबार्ता सहित टिके गीत भी बढ़ेबा भाई पुणी फरमाइश किसी गोटे आपण प्लेबैक गीत मो प्लेबैक गीत यस तुम्हें आस किछि बाट तुम्हें आस किछि बाट हो मु जीव किछि बाट तुम्हें आस किछि बाट ठिकाना तो आपे मिलिब तुम्हें आस किछि बाट वाह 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 माने बहुत ही सोलफुल लगुच मेलोडी खास करके जो कथा हमें कहे मेलोडी को आपन बहुत पसंद करती निश्चय एटा सुन जी प्रकृत श्रोता हाँ जी संगीत को बुझुथ खास कर जना पड़ जाए जी से गीत को पसंद कर मेलोडी जो नीत गीत महत्व कौन रही सब तो ए गोटे दिन में आठटा गीत स्वर हो जाए रेकर्डिंग कौन मजा रोचे आठटा गीत कॉपी भी कॉपी स्वर हो जाए तो से मजा नहीं आगुरी कौन हो जो गीत हिट होता कौन पाई आज पर्यटन माइल स्टोन रही गोटे गोटे गीतपाई मसे दिमास लगुला गोटे गीतपाई मसे दिमास टाइम नौले गोटे म्यूजिक डायरेक्टर गोटे रेकर्ड प्लेयर कईटा गीत होता चार्टा गीत चारटा गीत को चारिमास पर रिलीज हम तो गोटे गोटे गीत मसे पर्यटन से शुणुले खटी जा शुणुले गीतटा कैसे लगे पाँच जन शुणुले हाँ हाँ बढ़िया है किए किए ओपिनियन दौला लेखा चेंज होता किए किए म्यूजिक बहुत चलता कौ म्यूजिकटा देखे कौन आरेजमेंट कले भल लगे तापर जो गीतटा पूरा आउटपुटा बाहर जो पूरा छाई जाऊला से गीत से वाओ व्यूअर्स कथबार्ता एठी आहुरी अनेक रही तेबे आपन को एंटरटेनमेंट पाए देखिबा वर्तमान ए म्यूजिक नंबर नाली नाली तो चेहरा देला मते की इशारा नाली नाली तो चेहरा देला मते की इशारा तोरी प्रेम की बासु
ରାତି ସାରା ବହୁତ ହି ବଢ଼ିଆ ଥିଲା ଏ ସଙ୍ଗ୍, କିନ୍ତୁ ସଙ୍ଗ୍ ଠୁ ବି ଅଧିକ ଇମ୍ପୋର୍ଟେଣ୍ଟ ବା ଅଧିକ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ଯେଉଁମାନେ ବି ମୋ ଭ୍ୟୁଅର୍ସରେ ବି ଯେଉଁମାନେ ବସିଛନ୍ତି, ଯେଉଁମାନେ କାଲି ଗୋଟେ କଣ୍ଠଶିଳ୍ପୀ ହେବାକୁ ଚାହୁଁଛନ୍ତି ବା ସିଙ୍ଗିଂ ଲାଇନ୍ରେ ଫୋକସ୍ କରିବାକୁ ଚାହୁଁଛନ୍ତି, ପ୍ରଥମେ ତ ଆମେ ଜାଣିବା କ'ଣ ଟିପ୍ସ ଥିଲା କୋକାହିଙ୍କର, ଖାସ କରିକି ସିଙ୍ଗର୍ସମାନଙ୍କ ପାଇଁ କ'ଣ ମୁଖ୍ୟ ଟିପ୍ସ ଯେ ଜଣେ କଳା ଲାଇନ୍ରେ ବା ସଙ୍ଗୀତ କରୁଛି ବା କଣ୍ଠଶିଳ୍ପୀ ଜଣେ ହେବାକୁ ଚାହୁଁଛି, କେଉଁ ବିଶେଷ ଜିନିଷ ଉପରେ ଗୁରୁତ୍ୱ ଦେବା କଥା? ହାର୍ଡ଼ୱାର୍କ, ପରିଶ୍ରମ, ନିହାତି ହାର୍ଡ଼ୱାର୍କ, ପରିଶ୍ରମ, ପରିଶ୍ରମ। ତେବେ କେବଳ ହାର୍ଡ଼ୱାର୍କ ଆଜିକା ଜେନେରେସନ ପାଇଁ? ଡାଡ଼ି ଗୋଟେ ଭଲ ଜିନିଷ ଗୋଟେ କହିଲେ ସିଦ୍ଧାର୍ଥ, ଡାଡ଼ି ଗୋଟେ ଭଲ ଆଡ଼ଭାଇସ୍ ଥିଲା, ପ୍ରଥମେ ନିଜ ଗୁଣ ନିଜ ଗୁଣକୁ ଚିହ୍ନ, ପ୍ରଥମେ ଗାଇ ପାରୁଛ ନା ନାହିଁ, ଗାଇବା ନୁହେଁ, ଆଚ୍ଛା ତମେ କ'ଣ କରିପାରିବ, କରିପାରିବ, ଆଚ୍ଛା ସବୁ ଜିନିଷ ତମେ କ'ଣଟା କରିପାରିବ, ନିଜେ ଟ୍ୟାଲେଣ୍ଟକୁ ଆଗ ଚିହ୍ନ, ତାପରେ ଯାଇ ମଣିଷ ହବ। ତମେ ଯଦି ତମେ ଠିକ୍ ଚିହ୍ନି ଗଲ ତମ ଟ୍ୟାଲେଣ୍ଟକୁ, ତାହେଲେ ଯାଇ ମଣିଷ ହବ। ଯଦି 2017 ଖୋକା ଭାଇ ଥାଆନ୍ତେ ତେବେ କହିଥାନ୍ତେ ପରିଶ୍ରମ, ପରିଶ୍ରମ, ପରିଶ୍ରମ ଏବଂ ଲବି, ଲବି ନିହାତି ଦରକାର ଏଠି। ସତ କହିବାକୁ କିଆଁ ଡରିବା, ସତ କହି ପଛେ ମରିବା। ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଦିଲ୍ ଦୋସ୍ତି ମ୍ୟୁଜିକ୍କୁ। ଭେଲ ଆମ ଗହଣରେ ଅଛନ୍ତି ଦ ଭେରି ୱେଲ୍ ନୋନ୍ ଆଣ୍ଡ ଦ ଭେରି ରିନାଉନ୍ ପ୍ଲେବ୍ୟାକ୍ ସିଙ୍ଗର ଅଫ୍ ଓଡ଼ିଶା, ଶ୍ରୀଯୁକ୍ତ ଚିତ୍ରଭାନୁ ମହାନ୍ତି, ଉର୍ଫ ଆମ ଅତି ପ୍ରିୟର କାବା ଭାଇ। କାବା ଭାଇ, କିଛିଟା ପ୍ରଶ୍ନ ରହିଛି ପାଠ ବିଷୟରେ, ନାହିଁ ମାନେ ଆପଣ ଷ୍ଟାର୍ଟିଂରେ ଯେଉଁ କହୁଥିଲେ ଏଇ ମୁମେଣ୍ଟ ପାଇଁ ବୋଧେ ଆପଣ ଡରୁଥିଲେ, ପାଠ କିଛି ନାହିଁ, ତଥାପି ଲୋକେ କୁହନ୍ତି ଯେ ବୋଧେ ପାଠ ବିଷୟରେ ପଚାରିଥିଲେ ବେଶୀ ବେଟର ହେଇଥାନ୍ତା। ଅନେକ ସିଙ୍ଗର୍ସକୁ ଆପଣ ବି ଜାଣିଛନ୍ତି ଓଲିଉଡ଼ରେ, ଅନେକ ମ୍ୟୁଜିକ୍ ଡିରେକ୍ଟର୍ସକୁ ବି ଜାଣିଛନ୍ତି, ତେବେ ଏଇସବୁ ପ୍ରଫେସନ୍ ପାଇଁ ଆପଣଙ୍କୁ କେଉଁ ସିଙ୍ଗର୍ ବା କେଉଁ ମ୍ୟୁଜିକ୍ ଡିରେକ୍ଟର ଫିଟ୍ ଲାଗନ୍ତି? ଜଣେ ଇଞ୍ଜିନିୟର ଭାବରେ ଆପଣ କାହାକୁ ଦେଖିବାକୁ ଚାହାନ୍ତି? ବିକାଶ ଦାସ। କିଏ ସବୁଠୁ ବଢ଼ିଆ ୱାଚମ୍ୟାନ୍? ଅଭିଜିତ, ଅଭିଜିତ ଦାଦା। ଏଇ ପ୍ରଶ୍ନର ଉତ୍ତର ମାନେ ଯାହାକୁ ବି ପଚାରିଛି ମୁଁ, ଜଗୁଆଳି କିଏ ହବ, ସମସ୍ତେ ଦାଦାଙ୍କରି ନାଁ କହିଛନ୍ତି। କୋଉ ସଙ୍ଗୀତ ନିର୍ଦ୍ଦେଶକ ବା କୋଉ କଣ୍ଠଶିଳ୍ପୀ ବହୁତ ବଢ଼ିଆ ଅଭିନେତାଟିଏ ହବ? ଅଭିଜିତ ମିଶ୍ର। ଅଭିଜିତ ମିଶ୍ର, କଲେଜ ଷ୍ଟୁଡେଣ୍ଟ, ବାବୁସାନ, ବାବୁସାନ, ୱାଓ। ଓଡ଼ିଆ ସାହିତ୍ୟରେ ଅନେକ ରୂଢ଼ି ରହିଛି, ଏହି ରୂଢ଼ି ଭିତରୁ ଯଦି ଆପଣଙ୍କ ଲାଇଫ୍ରେ କିଛି ଘଟିଥାଏ ତେବେ ସେ ଇନ୍ସିଡେଣ୍ଟ ଜାଣିବା। ଚାଲି ନ ଜାଣି ବାଟକୁ ଦୋଷ କେବେ ଦେଇଛନ୍ତି? ମାନେ ଅକ୍ଷୟ ମହାନ୍ତିଙ୍କ ପୁଅ ଚାଲି ନ ଜାଣି ବାଟକୁ ଦୋଷ ଦେଇଛନ୍ତି, ମାନେ କ'ଣ ଥିଲା ଭାଇ ସେ ଷ୍ଟୋରିଟା, କ'ଣ ଥିଲା? ଥିଲା ଗୋଟେ, କହିହବନି, ଥିଲା ଗୋଟେ, କହିହବନି। ଆଉ ଗୋଟେ ଥିଲା ବି ଆମ ପାଖରେ ପ୍ରଶ୍ନ, ମୂଳରୁ ମାଇପି ନାହିଁ ପୁଅ ନା ଗୋପାଳିଆ, ଏମିତି ବି କେବେ ହେଇଛି? ସେମିତି ହେଇନି। ଯଦି 24 ଘଣ୍ଟା ପାଇଁ ଆପଣଙ୍କୁ ଭାଇ ଇନଭିଜିବଲ କରିଦିଆଗଲା ବା ଅଦୃଶ୍ୟ କରିଦିଆଗଲା, ଆପଣ ସେ 24 ଘଣ୍ଟା ଭିତରେ କ'ଣ ସବୁ କରିବେ? ଯିଏ କଳାଧନ ରଖିଛି ତାକୁ ଧରିବି। ଆଉ ଗୋଟେ ପ୍ରଶ୍ନ ରହିଛି, ଯଦି ଆପଣଙ୍କ ଜୀବନ ଉପରେ ଗୋଟେ ମୁଭି ତିଆରି ହୁଏ, ଗୋଟେ ସିନେମା ତିଆରି ହୁଏ ବା ଗୋଟେ ବହିଟେ ଲେଖାଯାଏ, ତେବେ ତା ନାଁଟି କ'ଣ ହବ? କଳଙ୍କିତ ନାୟକ ପାର୍ଟ 2। ଯିବା ପୂର୍ବରୁ ଶେଷ ପ୍ରଶ୍ନ,
ସମସ୍ତଙ୍କ ଜୀବନରେ ମାନେ ଖାସ କରିକି ଆପଣଙ୍କ ଜୀବନରେ ତ ବହୁତ ସକ୍ସେସ୍ ରହିଛି, ବହୁତ ଖୁସି ରହିଛି, ଆପଣ ଗୋଟେ ଏତେ ବଡ଼ ଜେନେରେସନ୍ ଅଫ୍ ମ୍ୟୁଜିକ୍କୁ ହୋଲ୍ଡ କରୁଛନ୍ତି, ତଥାପି ସମସ୍ତଙ୍କ ଲାଇଫ୍ରେ ଗୋଟିଏ ଦୁଃଖ ବା ସବୁଠୁ ବଡ଼ ଦୁଃଖ ଆପଣଙ୍କ ଜୀବନରେ କ'ଣ? ଦୁଃଖକୁ ବେଶୀ ଡରେ, ଆମେ ଆଗକୁ ଚାଲୁଛୁ, କେବେ ପଛକୁ ବୁଲିକି ଅନେଇନି ମୁଁ କେବେ, ଆଉ ମୁଁ ଚାହୁଁନି ବି କେବେ ପଛକୁ ବୁଲିକି ଆଉ ଅନେଇବା ପାଇଁ, ସେଇଟା ଭୟ ରହିଛି କାଳେ ପୁଣି ସେ ଦୁଃଖଟା ପୁଣି ଆସିଯିବ ମୋ ଲାଇଫ୍ରେ। ତେଣୁକରି ଏବେ ଯେଉଁ ଲାଇଫ୍ ଚାଲିଛି, ମୋର ପିଲା, ମୋର ୱାଇଫ୍, ମୋର ଫ୍ୟାମିଲି ନେଇକି ମୋର ସେଇଟା ଚାଲି ତା କଣ୍ଟିନ୍ୟୁ। ଆମେ ଗୋଟେ ହିଁ କଥା କହିପାରିବା, ଓଡ଼ିଆ ସଙ୍ଗୀତ ଏବଂ ଓଡ଼ିଆ ମ୍ୟୁଜିକ୍ ଏଇ ସବୁର ରସ ସେଇ ଗୋଟିଏ ମଣିଷ ଭିତରେ ବହୁତ ମାତ୍ରାରେ ଏବଂ ବହୁତ ଭେରାଇଟି ଏବଂ ବହୁତ ଭର୍ସାଟାଇଲ୍ ଭାବରେ ଖୁନିତ ହୋଇକି ଥିଲା, ଏବଂ ସିଏ ହେଉଛନ୍ତି ଦ ଭେରି ଓନ୍, ଦ ଭେରି ଲେଜେଣ୍ଡରୀ ଶ୍ରୀଯୁକ୍ତ ଅକ୍ଷୟ ମହାନ୍ତି। ଏବଂ ଆମେ ସମସ୍ତେ ତାଙ୍କ ଗୀତ ଗାଇ ଗାଇ ତାଙ୍କ ଗୀତକୁ ଅଭ୍ୟାସ କରି କରି ଓଡ଼ିଆ ଗୀତ ଗାଇବା ଶିଖିଛେ, ଏବଂ ଆଜି ତାଙ୍କ ସୁପୁତ୍ର ଏବଂ ଖାସ୍ ନିଜର ଗୋଟେ ଆଇଡେଣ୍ଟିଫିକେସନ୍ ଯିଏ ସୃଷ୍ଟି କରିଛନ୍ତି ଶ୍ରୀଯୁକ୍ତ ଚିତ୍ରଭାନୁ ମହାନ୍ତି, ତାଙ୍କ ସହିତ ଆଜି ଗଳ୍ପ କରିବାକୁ ଗୋଟେ ଚାନ୍ସ ମିଳିଲା, ଗୋଟେ ମୌକା ମିଳିଲା, ଖୁବ୍ ବଢ଼ିଆ ଲାଗିଲା। ଆଗାମୀ ଅଧ୍ୟାୟରେ ଆମେ ଏମିତି ଜଣେ ଅତିଥିଙ୍କ ସହିତ ପୁଣି ଗଳ୍ପ କରିବା, କିଛି କଥାବାର୍ତ୍ତା ହେବା, ସାଙ୍ଗରେ ଏଣ୍ଟରଟେନମେଣ୍ଟ ପାଇଁ କିଛି ଗୀତ ବି ଦେଖିବା। ବଟ୍ ଟିଲ୍ ଦେନ୍ ଆପଣମାନେ ଭଲ ପାଇବା ଭୁଲନ୍ତୁନି ଏବଂ ସପୋର୍ଟ କରୁଥାନ୍ତୁ, ଦେଖୁଥାନ୍ତୁ ଆପଣଙ୍କ ଫେଭରେଟ୍ ଶୋ ଦିଲ୍ ଦୋସ୍ତି ମ୍ୟୁଜିକ୍ ଅନ୍ ତରଙ୍ଗ ମ୍ୟୁଜିକ୍। ଆଜି ପାଇଁ ଦିଅନ୍ତୁ ବିଦାୟ, ବାଏ, ଟେକ୍ କେୟାର ଆଣ୍ଡ ହାଭ୍ ଏ ଗୁଡ୍ ଲାଇଫ୍। ନମସ୍କାର।